ନା ମୁଁ ପଳେଇ ଆସିଲି ମାଲିକ ମାଲିକ ନା କ'ଣ ମାନେ ଓନର ତ ଓନରଙ୍କ ନାଁ କ'ଣ ଜୟନ୍ତୀ ସ୍ୱାଇଁ ଜୟନ୍ତୀ ଜୟନ୍ତୀ ସ୍ୱାଇଁ ଜୟନ୍ତୀ ସ୍ୱାଇଁ କ'ଣ ସ୍ତ୍ରୀ ଲୋକ ତାହେଲେ ମ୍ୟାନେଜ୍ କରୁଛି କିଏ ତାଙ୍କ ପୁଅ ଜଣେ ରହିଛନ୍ତି ତାଙ୍କ ପୁଅ ପୁଅଙ୍କ ନାଁ କ'ଣ ଭଲ ନାଁ ତ ଜାଣିନି ଡାକ ନାଁ ଡାକ ନାଁ କ'ଣ ବବୁଲୁ ବବୁଲୁ ଯେଉଁ କେମିତିଆ ଗାଡ଼ି ନେଇକି ଯାଇଛନ୍ତି ଡାକିବାକୁ ସିଏ ଆସିନାହାନ୍ତି ସିଏ ତାଙ୍କର ଗୋଟେ ଅଛି ଏଇ 47 ନମ୍ବର ଗାଡ଼ି ସେ କେମିତି କି ଗାଡ଼ି ଧଳା ଗାଡ଼ିଟା ଠିକ୍ ଅଛି ତମର କେଉଁ ଆସନ ଗାଡ଼ି ପାରାଦ୍ୱୀପ ଆସନ ଗାଡ଼ି ବୁଲାଅ ପଳେଇ ଯାଅ ଆଜ୍ଞା କେଉଁଠି ଲାଇନ ପୁରା ଲାଷ୍ଟକୁ ପଳେଇ ଯାଅ ପୁରାପୁରି ପଞ୍ଚୁପାଣ୍ଡବ ତମେ ବାଲଚନ୍ଦ୍ରପୁର ଯାଇଥିଲ କି ଆଜ୍ଞା ବାଲଚନ୍ଦ୍ରପୁର ପଳାଅ ହେଲା ସେଇଠି ଠିଆ କର ସେଇଠି ଠିଆ କର 0051 ସେଇଠି ଠିଆ କର ଠିଆ ଗାଡ଼ି ଠିଆ କର ନମ୍ବର କାଟିକି ଆସି ତେଲ ପକେଇବୁ ନା ବୋକା ଭାବୁଛି ଆଉ ଦେଖନ୍ତୁ ତେଲ ପକେଇବା ବାହାନା କରୁଛି ତେଲ ବର୍ତ୍ତମାନ ସୁଦ୍ଧା ତମର ତେଲ କେତେ ଅଛି କି ତେଲ ଅଛି ଅଧା ଟ୍ୟାଙ୍କରୁ ଜଷ୍ଟ କମ ଲୋଡ଼ ହବ ଏଠି ମୁଁ ଏଠି ତେଲ ପକେଇବା ବାକି ଆମର ପଡ଼ୁଛି ଏଇଠି ଏଇଠି ତମର ବାକି ପଡ଼ୁଛି ଆଜ୍ଞା ହଁ ହଉ ବାବୁ ଆଡ଼ ହେଲା କଟା ଏ ଗାଡ଼ି ବାକି ପଡ଼ିବ ତେଲ ନା ମୁଁ ନଗଦ ପକେଇବି ଏବେ କହୁଛ ବାକି ପଡ଼ିବ ନାଇଁ ଅବିକା ନଗଦ ପକେଇବି ନା 2000 ଟଙ୍କା ତାହେଲେ ବାକି କ'ଣ ପଡ଼ିବ ବୋଲି କହୁଛ ରେଗୁଲାର ଆଜ୍ଞା ଏଠି ତେଲ ପଡ଼ୁଛି ଏଠି ଆମେ ପକେଇକି ଯାଉଛୁ ମୁଁ ଠାକୁର ଆଣ ପକଉଛି ମୁଁ ଏ କର୍ସିଙ୍ଗରୁ ମୁଁ ଏଆଡ଼େ କାଟେନି ଆପଣ ଚାଲାଣ ଦେଖନ୍ତୁ ଚାଲାଣ ଆମେ ଦେଖିସାରିଲୁଣି ତମର 1 ତାରିଖ ଲୋଡ଼ ହଁ ମୋର ରାତିରେ ପହରଦିନ